ଜନ୍ମଦିନ ପାଳନ ପାଇଁ ଆଜି କଲେଜରୁ ତିନିଜଣ ସାଙ୍ଗ କୋଲାବ ଜଳଭଣ୍ଡାର ଯାଇଥିଲେ, ହେଲେ ଆଉ ଫେରିଲେନି। ଜଳଭଣ୍ଡାରରେ ବୁଡ଼ି ପ୍ରାଣ ହରାଇଛନ୍ତି କୋରାପୁଟ କଲେଜର ତିନିଜଣ ଛାତ୍ର। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଘଟିଛି ଏଭଳି ଅଘଟଣ। ଜନ୍ମଦିନରେ ପୁଅକୁ ହରାଇ ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। ସମୟ ପ୍ରାୟ ମଧ୍ୟାହ୍ନ 12ଟା। ସ୍ଥାନ ଲାଣ୍ଡିଗୁଡ଼ା କୋଲାବ ଡ୍ୟାମ। ଶାନ୍ତ ଦେଖାଯାଉଥିବା ଏହି ସ୍ଥାନରେ ଘଟିଛି ଏକ ବଡ଼ ଅଘଟଣ। ସମତଳ ଦେଖାଯାଉଥିବା ଏହି ସ୍ଥାନରେ ଯେ ଜଳ ଭଣ୍ଡାରରେ ଅକାତକାତ ପାଣି ଅଛି ତାହା ସାଧାରଣରେ ବିଶ୍ୱାସ କରି ହେଉନାହିଁ। କିନ୍ତୁ ଏହାର କିଛି ସମୟ ପୂର୍ବର ଏକ ସାଙ୍କେତିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଣେ ସାଙ୍ଗର ଜନ୍ମଦିନ ପାଳନ କରିବା ପାଇଁ କୋଲାବ ଡ୍ୟାମ କୂଳରେ ଏକାଠି ହୋଇଥିଲେ ଚାରିଜଣ ଝିଅ ଓ ତିନିଜଣ ପୁଅ। ସମସ୍ତେ କୋରାପୁଟ ସରକାରୀ ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଏହି ମଉଜ ମଜଲିସ୍ କରିବା ବେଳେ ହାତ ଧୋଇବାକୁ ଜଣେ ଛାତ୍ର ଯାଇଥିଲେ, କିନ୍ତୁ ହଠାତ୍ ଗୋଡ଼ ଖସିଯିବାରୁ ତାଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଦୁଇଜଣ ସହପାଠୀ ଆଗେଇ ଆସିଥିଲେ, କିନ୍ତୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ବରଂ ଜଣଙ୍କ ପରେ ଜଣେ ଗଭୀର ପାଣି ଭିତରେ ବୁଡ଼ି ଯାଇଥିଲେ। ବାର୍ଥଡେ ହେଇଥିଲା, ଆମେ ତ କିଛି ଜାଣିନୁ। କଲେଜ ଭିତରେ ଯେହେତୁ ବାର୍ଥଡେ ହେଇଥିଲା, ତାପରେ ସବୁ ଆମେ ଆମର କ୍ଲାସ ପଳେଇଥିଲୁ, ଖାଇବା ପାଇଁ ଯାଇଥିଲୁ। ବାକି ଯେତେବେଳେ ଖବର ଆସିଲା କି ସେମାନେ କିଏ କିଏ ସବୁ ଯାଇଛନ୍ତି ସିଆଡ଼େ କ'ଣ ହେଲା ବୋଲି, ଆମେ ଦେଖିବାକୁ ଗଲୁ। ତାପରେ ଦେଖିଲାକୁ ସେମାନେ ହେଲ୍ପ ପାଇଁ ମାଗୁଥିଲେ, ତ ଆମେ ଆମ୍ବୁଲାନ୍ସ ମଗେଇଲୁ। ଆଉ ଆମ୍ବୁଲାନ୍ସ ଆସିଲାନି ଯେହେତୁ, ତାପରେ ବଏଜ ମାନେ ସବୁ ଆସିଲେ, ଅଟୋ ଫଟୋ ସବୁ ଇଏ ଇକଠା କଲେ, ଦେନ୍ ତାପରେ ସବୁ ସମସ୍ତଙ୍କୁ ନେଲେ ତାପରେ ମେଡିକାଲ ପାଇଁ। ସାର୍ ଆମେ କ୍ଲାସ କରୁଥିଲୁ ସାର୍, ଆମେ ସେ ପାଖରେ ନଥିଲୁ, ପରେ ଜାଣିକି ଏଠି ଆସିଲୁ ସାର୍। ସାର୍ ଆମେ ତ କିଛି ଜାଣିନୁ ସାର୍, କ୍ଲାସ ଥିଲୁ କ୍ଲାସରେ ନାଇଁ ସାର୍, ତାଙ୍କୁ ମିଶିକିନା ସିଆଡ଼େ ଯାଇଥିଲେ। ତାଙ୍କେ ଗୋଟିଏ କ୍ଲାସ ପାଇଁ ନିଶ୍ଚୟ ଆଟେଣ୍ଡ କରିଛନ୍ତି, ତାପରେ ଯାଇଛନ୍ତି ଆମର ଯେଉଁ କଲେଜର ଅନତି ଦୂରରେ କୋଲାବ ରିଭର୍ଟି ଅଛି, ସେଠି ଯାଇଛନ୍ତି କୌଣସି ସେଲିବ୍ରେସନ ପାଇଁ କି କୌଣସି ଉଦ୍ଦେଶ୍ୟ ଯାଇଥିଲେ। ତା ଭିତରେ ତିନୋଟି ପିଲା କ'ଣ ସେଇ ନଦୀ ଭିତରେ ଓହ୍ଲେଇଛନ୍ତି, ବାକି ପିଲା ବାହାରେ ଅଛନ୍ତି। ଏଇ ତିନୋଟି ପିଲା କୌଣସି କାରଣରୁ ସେଇ ନଦୀ ଭିତରେ ପାଣି ଭିତରେ ବୁଡ଼ି ଯାଇଛନ୍ତି। ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତିନିଜଣ ଛାତ୍ରଙ୍କୁ ଉଦ୍ଧାର କରିଛି, କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ବେଳେ ସେମାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣା ପରେ କୋରାପୁଟ ଡାକ୍ତରଖାନାରେ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନିଜଣ ମୃତକ ହେଲେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିର ସନ୍ଦୀପ ପୂଜାରୀ, ମାଥିଲିର ରମାକାନ୍ତ ପଟ୍ଟନାୟକ ଓ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ମନ୍ମଥ ସାସମଲ। ମନ୍ମଥ ନିଜ ମାମୁଙ୍କ ପାଖରେ ରହି ପିଲାଟି ଦିନରୁ କୋରାପୁଟରେ ପାଠ ପଢ଼ୁଥିଲେ, ତାଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ମୁଁ ତାର ଚା ଦୋକାନ ଗୋଟେ କରୁଛି ସାର୍, ମୋର ମୋର ପରିବାର ଚଳିବାଟା ମୋର କଷ୍ଟ ସାର୍, ମୁଁ ଆଉ କ'ଣ କରିବି ସାର୍। ମୁଁ ହେଲେ ମୋ କଷ୍ଟ ସହିକିରି ହେଲେ ମୋ ପଅନ୍ତାକୁ ଏତେ ମଧ୍ୟ ପାଠ ପଢ଼େଇଛି ସାର୍, 3 ବର୍ଷରୁ ଆଣିକିରି ମୁଁ ଏତେ ମଧ୍ୟ ପାଠ ପଢ଼େଇଛି ତାକୁ, ମୁଁ କେବେ ଅବହେଳା କଲି ତା ପାଇଁ। ଅଲ୍ ପିଓରଲି ଆକ୍ସିଡେଣ୍ଟାଲ, ଅଣ୍ଡର ହ୍ୱାଟ୍ ସର୍କମଷ୍ଟାନ୍ସେସ୍ ଦେ ହ୍ୟାଡ଼୍ ବିନ୍ ଟୁ ଦେଟ୍ ପ୍ଲେସ୍ ଇଜ୍ ନଟ୍ ନୋନ୍। ହାଓଏଭର୍ ସେଇ ଘଟଣାଟାକୁ ଆମେ ଖବର ପାଇଲା ପରେ ଯାଇକି ତାଙ୍କର ଡେଡ଼ବଡ଼ିଟା ରିକଭରି ହୋଇଯାଇଛି। କୋଲାବ ଜଳଭଣ୍ଡାରରେ ବାରମ୍ବାର ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ସତର୍କ ସୂଚନା ନେଇ ଫଳକଟିଏ ଲଗାଇବାକୁ କାହିଁକି ଭୁଲି ଯାଇଛି ପ୍ରଶାସନ। କୋରାପୁଟରୁ ରଞ୍ଜନ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ।